ପୋଲିସ କବ୍ଜାରେ ଚୋର। ଆଜି ସକାଳୁ ସକାଳୁ ତ୍ରିତୋଲ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ଚୋରକୁ ତାର ଭଉଣୀ ଘର ବାଲିକଣିରୁ ଗିରଫ କରିଛି। ଗତକାଲି ତ୍ରିତୋଲ ଥାନା ଅନ୍ତର୍ଗତ ତେରାମାଣପୁର ବାଲିସାହି ଗ୍ରାମର ଗାଁ ମନ୍ଦିରରୁ ରାତିରେ ଠାକୁରଙ୍କ ଅଳଙ୍କାର ଓ ଦାନବାକ୍ସ ଚୋରି ଘଟଣାରେ ବାଲିସାହି ଗାଁର ନନ୍ଦକିଶୋର ବରାଡ଼କୁ ସନ୍ଦେହ କରି ଧରିବାକୁ ଯାଇଥିବା ବେଳେ ଉକ୍ତ ଆସାମୀ ପୋଲିସ ଉପରକୁ ମାରଣାତ୍ମକ ଆକ୍ରମଣ କରିଥିଲା। ଗାଁ ମଝିରେ ସର୍ବସମ୍ମୁଖରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରି ସେ ଜାଗାରୁ ଫେରାର ହୋଇଯାଇଥିଲା। ସେହି ଘଟଣାରେ ପୋଲିସର ପାରିବ ପଣିଆ ଉପରେ ପ୍ରଶ୍ନ ଉଠୁଥିବା ବେଳେ ଆଜି ସକାଳୁ ପୋଲିସର ଆକ୍ସନ ମୋଡ୍ରେ ସେହି ଚୋରକୁ ତାର ଭଉଣୀ ଘର ବାଲିକଣିରୁ ଗିରଫ କରି ଥାନାରେ ରଖି ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ଆଗକୁ ଚୋରି ଘଟଣାର ଗୁମର ଖୋଲିବ। ଜିତେନ୍ଦ୍ର ସାହୁ କ'ଣ ଅଭିଯୋଗ? ଆମ ଗାଁ ମନ୍ଦିର ଗଲେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ ଘଣ୍ଟ ସବୁ ଜିନିଷ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର ଦେଇଥିଲୁ, ପୋଲିସ ଗାଡ଼ି ଆସିଥିଲା, କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ ପୋଲିସ କି ମାଡ଼ ମାରି ଚୋର ଫେରାର ହୋଇଯାଇଛି। ତାପରେ ଆମେ ପିଲାମାନେ ସବୁ ଉଡ଼େଇଛନ୍ତି, ଖୋଜା ଖୋଜି କରୁଛନ୍ତି ଆଉ ଲମ୍ବା ତରୁଆଲ ଆଉ ଭୁଜାଲିରେ ଆଟାକ୍ କରିକିରି ଚୋର ଫେରାର ହୋଇଯାଇଛି। ବର୍ତ୍ତମାନ ପିଲାମାନେ ସବୁ ଖୋଜାଖୋଜି କରୁଛନ୍ତି ଆଉ। ବାସୁଦେବ ନାୟକ କ'ଣ ଅଭିଯୋଗ ଅଛି? ଅଭିଯୋଗ କ'ଣ, କାଲି ମଧ୍ୟରାତ୍ରରେ ଆମ ମନ୍ଦିରର ପୋଲ ଭଙ୍ଗା ଯାଇକରି କିଛି ଠାକୁରଙ୍କର ବିଷ ବାସନା ଏବଂ କିଛି ତା ସହିତ ଦାନବାକ୍ସ ଆଉ ଦାନବାକ୍ସ ସହିତ ଆମର ଠାକୁରଙ୍କର କିଛି ଜିନିଷ ନେଇଯାଇଥିଲେ। ଆମେ ସକାଳୁ ଯାଇକରି ଗ୍ରାମବାସୀ ସହିତ ଯାଇକି ଥାନାରେ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଇସାରିଲା ମଧ୍ୟରେ ଥାନାବାଲା ଏବଂ କୁକୁର ଆସିକରି ଚୋରକୁ ଖୋଜିଲେ। ଚୋରକୁ ଖୋଜିବା ସତ୍ତ୍ୱେ କୁକୁର ଯାଇକି ଚୋର ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଚୋରକୁ ଯେତେବେଳେ ଡକାଡକି କଲେ, ଚୋର ହଠାତ୍ ଘରୁ କବାଟ ଖୋଲି ବାହାରିକିରି ଗୋଟା ବଡ଼ ତରୁଆଲ ଧରିକିରି ପୋଲିସଙ୍କୁ ମାଡ଼ ଏବଂ ମାଡ଼ ମାରିକିରି ତାଙ୍କୁ ଫେରାରେ ହୋଇଗଲା। ତାପରେ ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆମ ସାଥିରେ ବି ଆମ ଗ୍ରାମବାସୀର ପିଲାମାନେ ଚୋରକୁ ବି ଖୋଜୁଛନ୍ତି। ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ଚୋରକୁ ଧରାଯାଉ ଏବଂ ଯେଉଁଭଳି ପ୍ରଶାସନ ଉପରେ ମାଡ଼ ହୋଇଛି ସେ ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।